କ୍ରାନ୍ତି ଦିବସ ଭାରତର ସଂଗ୍ରାମ ଇତିହାସର ଏକ ପବିତ୍ର ଦିନ ଅଗଷ୍ଟ କ୍ରାନ୍ତି ଦେଶର ଇତିହାସର ଦିଗ ପରିବର୍ତ୍ତନ କରିଥିଲା ଏବଂ ସ୍ୱାଧୀନତା ପାଇଁ ପଥ ଉନ୍ମୁକ୍ତ କରିଥିଲା ଆଜିର ଦିନଟି ହେଉଛି ଦେଶ ପାଇଁ ଅସୀମ ତ୍ୟାଗ କରିଥିବା ସଂଗ୍ରାମୀମାନଙ୍କର ସଂଘର୍ଷ ଓ ବଳିଦାନକୁ ସ୍ମରଣ କରି ସେମାନଙ୍କ ଜୀବନରୁ ପ୍ରେରଣା ନେବାର ଦିନ ଏହି ଅବସରରେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ମୋର ଭକ୍ତିଭୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି ଆପଣମାନେ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଉଣେଇଶହ ବୟାଳିଶ ମସିହା ଅଗଷ୍ଟ ମାସ ନଅ ତାରିଖରେ ଯେଉଁ ଆନ୍ଦୋଳନ ହୋଇଥିଲା ତାହା ଭାରତବର୍ଷର କୋଣ ଅନୁକୋଣରେ ପରିବ୍ୟାପ୍ତ ହେବା ସହିତ ସ୍ୱାଧୀନତା ସଂଗ୍ରାମର ଯେଉଁ ଲଢ଼େଇର ମହତ୍ତ୍ୱକୁ ପ୍ରତିପାଦନ କରିବା ସହିତ ଏକ ପ୍ରକାରର ସଂକେତ ଦେଇଥିଲା ଯେ ସ୍ୱାଧୀନତା ଆଉ ବେଶୀ ଦୂର ନୁହଁ ଖୁବ୍ ନିକଟରେ ଭାରତବର୍ଷ ହେବା ପାଇଁ ଯାଉଅଛି ବାସ୍ତବିକ ଏ ଭାରତ ଛାଡ଼ ଆନ୍ଦୋଳନ ଥିଲା ଏକ ସର୍ବଭାରତୀୟ ଆନ୍ଦୋଳନ ସାରା ଦେଶରେ ପରିବ୍ୟାପ୍ତ ଥିଲା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏବଂ ଏଥିରେ ସବୁ ବର୍ଗର ଲୋକଙ୍କର ଏ ଆନ୍ଦୋଳନରେ ଅଂଶଗ୍ରହଣ ଥିଲା ସେ ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ ସଚେତନ ନାଗରିକ ହୁଅନ୍ତୁ ବା ସିଏ ଅପାଠୁଆ ହୁଅନ୍ତୁ କିନ୍ତୁ ଏ ଭାରତ ଛଡ଼ର ଆନ୍ଦୋଳନରେ ସେମାନଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତକୁ ସ୍ୱାଧୀନତା ଆଣିବା ଆଣିବା ଏବଂ ସେଥିରେ ସେମାନେ ସମସ୍ତେ ଏ ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ସେଥିରେ ଏହା ଏଭଳି ଏକ ରୂପ ନେଇଥିଲା ଇଂରେଜ ସରକାର ସେଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ କଠୋର ନିଷ୍ପତ୍ତି ନେବା ପାଇଁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଦେଶର ଯେତେ ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀ ବଡ଼ ତୋତେ ନେତୃତ୍ୱ ଥିଲେ ସମସ୍ତଙ୍କୁ ସେ ଗିରଫ କରିବା ଆରମ୍ଭ କରିଥିଲେ ଏବଂ ସମସ୍ତଙ୍କୁ ଗିରଫ କରିଥିଲେ এই আন্দোলন যদি আমা আমশা কথা দেখিবা তাহলে ওড়িশ সবুগে সর্বব্যাপ্ত হয়েছিল এবং এর প্রভাব সর্বব্যাপী লা কটক ঠার আরাপুট পর্যন্ত বালেশ্বর ঠু আর বরগড় পর্যন্ত ଏ ଆନ୍ଦୋଳନ ସହର ବଜାର ଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ସଂଗ୍ରାମର ଶିଖା ପ୍ରଜ୍ବଳିତ ହୋଇଥିଲା ଏବଂ ଏଥିରେ ଯେଉଁ ମହାନ ନେତୃବୃନ୍ଦ ଯେଉଁମାନେ ଏହାର ନେତୃତ୍ୱ ନେଇଥିଲେ ଏ ଭାରତ ଛାଡ଼ ଆନ୍ଦୋଳନରେ ସେମାନଙ୍କ ଭିତରେ ଅଗ୍ରଗାମୀ ନବକୃଷ୍ଣ ଚୌଧୁରୀ ହରେକୃଷ୍ଣ ମହତାବ ବିଶ୍ୱନାଥ ଦାସ ଆଚାର୍ଯ୍ୟ ହରିହର ଏବଂ ଏହା ସମେତ ମଧ୍ୟ ଆହୁରି ଅନେକ ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ କି ସେମାନଙ୍କର ଜୀବନକୁ ବଳିଦାନ ଦେଇ ଲଢ଼େଇ କରି ସାରା ସମୟକୁ ଏ ଦେଶ ପାଇଁ ଏବଂ ସମାଜ ପାଇଁ ଲଢ଼େଇ କରି ସେମାନେ ସଂଗ୍ରାମ କରିଥିଲେ ଏବଂ ନେତୃତ୍ୱ ନେଇଥିଲେ ଏବଂ ଶେଷରେ ଗିରଫ ମଧ୍ୟ ହୋଇ ସେମାନେ ଜେଲ୍ରେ କାରାବଳ ମଧ୍ୟ କରିଥିଲେ ଆମେ ସମସ୍ତେ ଜାଣିଥିବା କୋରାପୁଟରେ ମଧ୍ୟ ଏହାର ବ୍ୟାପ୍ତ ହୋଇଥିଲା ଏବଂ କୋରାପୁଟର ଲକ୍ଷ୍ମଣ ନାୟକ ସହିଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଜୋରଦାର ଆନ୍ଦୋଳନ ହୋଇଥିଲା ଏବଂ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଇଂରେଜମାନଙ୍କର ବିରୁଦ୍ଧରେ ସେ ଅଞ୍ଚଳର ସମସ୍ତ ଯେଉଁମାନେ ବିଶେଷ କରିକିରି ଆଦିବାସୀ ବର୍ଗର ଏବଂ ସେମାନେ ସ୍ୱାଧୀନତା ସଂଗ୍ରାମ କ'ଣ ଜାଣିଥିଲେ ଏବଂ ସେମାନେ ଲକ୍ଷ୍ମଣ ନାୟକଙ୍କୁ ସହଯୋଗ ଦେଇଥିଲେ ଏବଂ ଲଢ଼େଇ କରିଥିଲେ ଏବଂ ଲଢ଼େଇରେ ସେମାନେ ମଧ୍ୟ ଲକ୍ଷ୍ମଣ ନାୟକଙ୍କର ସହିତ ସେମାନଙ୍କୁ ବଳିଦାନ ଦେବା ପାଇଁ ପଡ଼ିଥିଲା ଏ ସଂଗ୍ରାମ ବାସ୍ତବରେ ଏକ ତ୍ୟାଗର ଏବଂ ଆଜିର ସମାଜ ପକ୍ଷରେ ଚିନ୍ତା କରିବା ମଧ୍ୟ ବହୁତ କଷ୍ଟସାଧ୍ୟ କଥା ସେହି ମହାପୁରୁଷମାନଙ୍କର ତ୍ୟାଗର ଫଳ ହେଉଛି ଆଜିର ଇଏ ଉଦିତ ଭାରତ ଆଜି ଆମ ବ୍ୟକ୍ତିଗତ ବା ସାମୂହିକ ଯେକୌଣସି କ୍ଷେତ୍ରରେ ଆମେ ଯଦି କିଛି ସଫଳତା ହାସଲ କରୁଛୁ ଏବଂ ଆମେ ଯଦି ଆଜି ସମସ୍ତେ ବିଭିନ୍ନ ଆମର ପାରିପାର୍ଶ୍ୱିକ ଏବଂ ନିଜର ସୁଖ ସାଚ୍ଛନ୍ଦ ଭିତରେ ଆମେ ଯଦି ଖୁସି ହେଉଛନ୍ତି ଆନନ୍ଦିତ ହେଉଛୁ ତାହେଲେ ଆମେ ମନେ ରଖିବା ଦରକାର ଯେ ଆମର ସେହି ସଫଳତା ଆଉ ଖୁସି ଆଉ ଆନନ୍ଦ ପିଛାରେ ରହିଛି ଆମର ସେହି ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କର ମହାନ ତ୍ୟାଗ ଏବଂ ବଳିଦାନ କାରଣରୁ ବନ୍ଧୁଗଣ ଆଜି ମଧ୍ୟ ଓଡ଼ିଶାରେ ଏକ କ୍ରାନ୍ତି ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଆ ଅସ୍ମିତା ଆଜି ଆମ ଜନମାନସକୁ ଆଚ୍ଛାଦିତ କରିଛି ଅସ୍ମିତାକୁ ସାଥିରେ ଧରି ବିକାଶର ମାର୍ଗରେ ଅଗ୍ରସର ହେବା ପାଇଁ ଓଡ଼ିଆ ଜାତି ଆଜି ନୂଆ ଯାତ୍ରା ଆରମ୍ଭ କରିଛି ଆଉ ସେଇଥିପାଇଁ ଆଜି ଆରମ୍ଭ ହୋଇଛି ଓଡ଼ିଆ ଅସ୍ମିତାକୁ ଆଧାର କରି ତାକୁ ଯଥୋଚିତ ସମ୍ମାନ ଦେବା ସହିତ ଯଥାସ୍ଥାନକୁ ପହଞ୍ଚାଇବା ପାଇଁ ଏବଂ ଓଡ଼ିଶା ଜାତିକୁ ଓଡ଼ିଆ ସମାଜକୁ ଓଡ଼ିଶାକୁ ଭାରତ ବର୍ଷରେ ଏହାକୁ ସ୍ୱତନ୍ତ୍ରତା ଦେବା ସହିତ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇବା ପାଇଁ ଯାହା ଆମେ ଜାଣିଛନ୍ତି ଯେଉଁ ଦୁଇ ହଜାର ଛତିଶ ମସିହାରେ ସ୍ୱତନ୍ତ୍ର ଓଡ଼ିଶାର ଯେଭଳି ଭାବରେ ଯେଉଁମାନେ ଏହାକୁ ନେତୃତ୍ୱ ନେଉଥିଲେ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଇଥିଲେ ଏବଂ ଓଡ଼ିଶା ବା ଉତ୍କଳ ଏକ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ହିସାବରେ ପ୍ରତିଷ୍ଠା କରିବା ପାଇଁ ତତ୍କାଳୀନ ଓଡ଼ିଆ ଅସ୍ମିତାର ପରିଚୟକୁ ସର୍ବାଗ୍ରେ ରଖିବା ପାଇଁ ଏବଂ ଓଡ଼ିଶାକୁ ଏକ ଉତ୍କଳକୁ ଏକ ଜାତି ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟରେ ସ୍ୱତନ୍ତ୍ର ଦେବା ପାଇଁ ତାଙ୍କର ଯେଉଁ ସଂଗ୍ରାମ ଥିଲା ଯେଉଁ ବରପୁତ୍ରମାନଙ୍କର ସେଇ ଦୁଇ ହଜାର ଉଣେଇଶହ ଛତିଶ ମସିହାରୁ ଉଣେଇଶହ ଛତିଶ ମସିହାରେ ଏ ଯେଉଁ ସଂଗ୍ରାମ ଥିଲା ଏବଂ ସ୍ୱତନ୍ତ୍ରତା ଓଡ଼ିଶାକୁ ଦେବାରେ ଯେଉଁ ବରପୁତ୍ରମାନଙ୍କର ସ୍ୱତନ୍ତ୍ର ଭୂମିକା ଥିଲା ତାହା ଆସନ୍ତା ଦୁଇ ହଜାର ଛତିଶ ମସିହା ବେଳକୁ ଶହେ ବର୍ଷ ହେବ ଏବଂ ଓଡ଼ିଶାରେ ଶତବାର୍ଷିକୀ ମଧ୍ୟ ପାଳନ ହେବ ଏଣୁ ମୁଁ ଏହାକୁ ଯେଭଳି ଭାବରେ ଆଜିର ଦିନରେ ତାହାର ଗୁରୁତ୍ୱ ଆରୋପ କରିକି ସମ୍ପୂର୍ଣ୍ଣ ଭାବରେ ଇଏ ଦୁଇ ହଜାର ଛତିଶ ମସିହାରେ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେବା ଏବଂ ଓଡ଼ିଶା ଅସ୍ମିତାକୁ ସଙ୍କଟରୁ ଉଦ୍ଧାର କରି ଯଥାସ୍ଥାନରେ ପହଞ୍ଚାଇବା ଭାରତବର୍ଷର ଶୀର୍ଷ ସ୍ଥାନକୁ ପହଞ୍ଚାଇବା ଏବଂ ଏହା ସହିତ ମଧ୍ୟ ଦୁଇ ହଜାର ସତଚାଳିଶ ମସିହାରେ ଯେତେବେଳେ ସ୍ୱାଧୀନତାର ଶତବାର୍ଷିକୀ ପାଳନ ହେବ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷକୁ ଏକ ସେ ସମୟକୁ ବିକଶିତ ଭାରତ ଗଠନ କରିବାର ଯେଉଁ ସଂକଳ୍ପ ନେଇଛନ୍ତି ତାକୁ କାର୍ଯ୍ୟ କରି କାର୍ଯ୍ୟକାରୀ କରାଇବାର ଏଇ ଯେଉଁ ଆମର ପ୍ରୟାସ ଏବଂ ଆଜି ନୂଆ ସରକାରଙ୍କର ନୂଆ ନେତୃତ୍ୱରେ ନିଶ୍ଚିତ ଭାବରେ ଇଏ ଲୋକଙ୍କର ସରକାର ଏବଂ ଆପଣମାନେ ଯେତେବେଳେ ଆଜି ଗୋଟିଏ ସରକାରରେ ପରିବର୍ତ୍ତନ ଆଣିଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଆ ଅସୁବିଧା ସହିତ ଓଡ଼ିଶାର ପରିବର୍ତ୍ତନ ନୂଆ ଓଡ଼ିଶା ଗଠନ କରିବାର ସଂକଳ୍ପ ଇଏ ନିଶ୍ଚିତ ଭାବରେ ଆମେ ଆଗାମୀ ଦୁଇ ହଜାର ଛତିଶ ମସିହାରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶାକୁ ଆମେ ଦେଖିବା ଏବଂ ଶତବର୍ଷ ପାଳନ କରିବା ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆମେ ସେଥିପାଇଁ ଆସନ୍ତା ବାର ବର୍ଷ ପାଇଁ ଆସନ୍ତା ବାର ବର୍ଷ ପାଇଁ ଅର୍ଥାତ୍ ଦୁଇ ହଜାର ଛତିଶ ମସିହା ପାଇଁ ଇ ଯେଉଁ ଆମକୁ ବଡ଼ ଆହ୍ୱାନ ଅଛି ସେଥିପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେବାର ଆବଶ୍ୟକତା ମଧ୍ୟ ଅଛି ଏବଂ ସେଥିପାଇଁ ମଧ୍ୟ ଆପଣମାନଙ୍କ ନିକଟରେ ନୂଆ ସରକାର ଏକ ରୋଡ଼ ମ୍ୟାପ ମଧ୍ୟ ପ୍ରସ୍ତୁତ କରିଛନ୍ତି ଆସନ୍ତା ବାର ବର୍ଷର ନୂଆ ଓଡ଼ିଶା ଗଠନ କରିବାର ପରିକଳ୍ପନାକୁ ସାକାର କରିବା ପାଇଁ ଆଜିର ନୂଆ ସରକାରର ଯେଉଁ ପାଞ୍ଚ ବର୍ଷ ଏ ପାଞ୍ଚ ବର୍ଷର ଯେଉଁ ଆମକୁ ଆହ୍ୱାନ ଅଛି ଚ୍ୟାଲେଞ୍ଜ ଅଛି ସେଥିପାଇଁ ଆମେ ସଂକଳ୍ପ ମଧ୍ୟ ନେଇଛୁ ରୋଡ଼ ମ୍ୟାପ ମଧ୍ୟ ପ୍ରସ୍ତୁତ କରିଛୁ ନିଶ୍ଚିତ ଭାବରେ আজিৰ ওড়িশা নূশা গঠন কৰিব তাৰ সৈতে জাতিক অস্মিতিকীয়া সন্মানকু নিশ্চিত ভাৱে ভাৰতবৰ্ষৰ যথা স্থান পহঁচাইপৰা আম প্ৰয়াস জাৰি ৰব